ଯେତେ ଅସମ୍ଭବ ସବୁ ହିଁ ସମ୍ଭବ ମହାପ୍ରଭୁ ଇଚ୍ଛା କଲେ। ମନ ପ୍ରାଣ ସବୁ ଶ୍ରୀପାଦ ପଦ୍ମରେ ସମର୍ପଣ କରିଦେଲେ। ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଗଳ୍ପ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତପାଦ ଗଲା କୁଆଡ଼େ। ଏହାକୁ ଲେଖିଛନ୍ତି ସୁନାମଧନ୍ୟ ଲେଖକ, ରାଜ୍ୟସ୍ତରୀୟ ପୁରସ୍କାରପ୍ରାପ୍ତ ଶ୍ରୀଯୁକ୍ତ ଅଧ୍ୟାପକ ପରଶୁରାମ ଓଝା। ତୁଳସୀ ଆଉ ଚନ୍ଦନ, ଚନ୍ଦନ ଆଉ ତୁଳସୀ, ଜଣେ ପତର ଆଉ ଜଣେ କାଠ, ଦୁହେଁ ଠାକୁର କୃଷ୍ଣଙ୍କ ପାଇଁ ସମର୍ପିତ। ତୁଳସୀ ମହାପ୍ରଭୁଙ୍କର ଗଳାରେ ଶୋଭା ପାଇଲା ବେଳେ ଚନ୍ଦନ ଶୋଭା ପାଏ ମଥାରେ ଓ ଶ୍ରୀଅଙ୍ଗରେ। ଫରକ ଏତିକି ଯେ ତୁଳସୀ ଆସେ ମାତା ରୁକ୍ମିଣୀଙ୍କ ଉଆସରୁ ଓ ଚନ୍ଦନ ଆସେ ମାତା ସତ୍ୟଭାମାଙ୍କ ଉଆସରୁ ଠାକୁରଙ୍କ ବେଶ ପାଇଁ। ସେଥିପାଇଁ ତୁଳସୀ ମାତା ରୁକ୍ମିଣୀଙ୍କର ସପକ୍ଷ ନେଇ କହିଲା, "ଜାଣିଛୁ ଚନ୍ଦନ, ଠାକୁର କୃଷ୍ଣଙ୍କର ଅତି ପ୍ରିୟ ହେଲେ ଆମ ମାତା ରୁକ୍ମିଣୀ।" ଚନ୍ଦନ କିନ୍ତୁ ଏ କଥାରେ ଖୁସି ହୋଇପାରେନା। ପ୍ରତିବାଦ କରି କୁହେ, "ନାଇଁ ଲୋ ତୁଳସୀ, ଠାକୁର କୃଷ୍ଣ ବେଶୀ ଭଲ ପାଆନ୍ତି ଆମ ମାତା ସତ୍ୟଭାମାକୁ।" ଏମିତି ଦୁଇ ଜଣଙ୍କର ଭିତରେ ଟିକେ ଟିକେ କୃଷ୍ଣକୁ ନେଇ ମିଠା ମିଠା ଅନ୍ତର୍ଦ୍ୱନ୍ଦ୍ୱ ଲାଗିଥାଏ। ଏମିତି ଦୁଇ ଜଣ କଥା କଟାକଟି ହୋଇ ପହଞ୍ଚିଲେ ଦ୍ୱାରକା ନଗରୀର ବୈଠକ ଖାନା ଯାଏ। ଆଦ୍ୟ ବସନ୍ତର ଏକ ଶାନ୍ତ ଓ ଆଳସ୍ୟ ଅପରାହ୍ନ। ଇଏ କ'ଣ ମଧୁର ସଙ୍ଗୀତର ମୂର୍ଚ୍ଛନାରେ ପୂରିଯାଇଛି ସାରା ପରିବେଶ। ପାଖକୁ ଯାଇ ଦୁଇ ବନ୍ଧୁ ଦେଖିଲେ, ବୈଠକଖାନାର ପଲଙ୍କ ଉପରେ ଗଭୀର ନିଦ୍ରାରେ ଶୋଇଛନ୍ତି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀକୃଷ୍ଣ। ସେଇ ଶୟନ ମୁଦ୍ରାରେ ତାଙ୍କ ଅବଚେତନ ମନରୁ ବାହାରୁଛି ଦୁଇ ଅକ୍ଷର ବିଶିଷ୍ଟ ଏକ ଶବ୍ଦ, ରାଧେ। ନିଶ୍ୱାସରେ ରାଧେ ଓ ପ୍ରଶ୍ୱାସରେ ରାଧେ। ଠାକୁରଙ୍କ ଶ୍ରୀମୁଖରୁ ବାହାରୁଥିବା ଶବ୍ଦରେ ମହାସଙ୍ଗୀତର ସାତ ସୁରର ମୂର୍ଚ୍ଛନାରେ ରାଗର ଲହଡ଼ି ଖେଳି ଯାଉଥିଲା ସାରା ପରିବେଶରେ। ତୁଳସୀ ଆଉ ଚନ୍ଦନ ସହିତ ଯୋଗ ଦେଲେ ମଳୟ ପବନ। ସାରା ପରିବେଶ ପୁରା ମଧୁମୟ ହୋଇ ଉଠିଲା। ହଠାତ୍ ମାତା ରୁକ୍ମିଣୀ ଓ ଦେବୀ ସତ୍ୟଭାମା ଥଟ୍ଟା ମଜା ହୋଇ ବୈଠକଖାନାରେ ପହଞ୍ଚିଲେ। ଉତ୍ସୁକତାର ସହିତ ସଙ୍ଗୀତ ମୂର୍ଚ୍ଛନାର ଉତ୍ସ ଯାଇ ଟାଣି ହୋଇଗଲେ। ତେବେ ଏ କ'ଣ? ଠାକୁର କୃଷ୍ଣଙ୍କର ଗଭୀର ନିଦ୍ରାରେ ଅବଚେତନ ମନର କ୍ଷୀଣ ସ୍ୱର ସଙ୍ଗୀତର ସାତ ସୁରକୁ ତୋଳି ଧରିଛି। ନିଶ୍ୱାସରେ ରାଧେ ଓ ପ୍ରଶ୍ୱାସରେ ରାଧେ। ମହାପ୍ରଭୁଙ୍କର ମୁଖ ଦର୍ପଣରେ ଅବିରାମ ପ୍ରେମର ଭାବନା ପ୍ରଶାନ୍ତିର ପରିପ୍ରକାଶରେ ଗୁଞ୍ଜରିତ ହେଉଛି ମଧୁର ସଙ୍ଗୀତର ସାତ ସୁର। ଦେବୀ ସତ୍ୟଭାମା ପଚାରିଲେ, "ଦେବୀ ରୁକ୍ମିଣୀ, ଇଏ କିଏ ଏଇ ରାଧେ? କ'ଣ ତାଙ୍କର ପରିଚୟ? କେଉଁଠି ଥାଆନ୍ତି ସିଏ?" ଭାବୁଥିଲେ ରାଣୀ ରୁକ୍ମିଣୀ, ମୁଁ ବି ତ ପ୍ରେମ କରୁଥିଲି ଦ୍ୱାରକାଧୀଶଙ୍କୁ। ତେବେ ଶ୍ରୀରାଧା ଏତେ ପ୍ରିୟ କେମିତି ହୋଇଗଲେ? ମୁଁ କ'ଣ ପ୍ରେୟସୀର ପତ୍ନୀ ହୋଇସାରିଲା ପରେ ନିଜର ସତ୍ତା ହରେଇ ସାରିଛି? ଅପରପକ୍ଷରେ ପ୍ରେୟସୀରୁ ପତ୍ନୀ ନ ହୋଇପାରି ଶ୍ରୀରାଧା ସିଧାସଳଖ ହୃଦୟ ସିଂହାସନର ରାଣୀ ହୋଇଗଲେ। ନତୁବା କ'ଣ ରହିଛି ଏ କଥାର ରହସ୍ୟ, ଯାହାଙ୍କ ପାଇଁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ମନରେ ଏତେ ପ୍ରେମ ଓ ସମ୍ମାନ? ଉତ୍ତର କ'ଣ ଦେବେ ଦେବୀ ରୁକ୍ମିଣୀ? ତେବେ କ'ଣ ପରମ ସୁନ୍ଦରୀ 10,108 ରାଣୀଙ୍କର ସାନ୍ନିଧ୍ୟ ଠାକୁର କୃଷ୍ଣଙ୍କୁ ସନ୍ତୁଷ୍ଟି ଦେଇପାରିନି? ତଥାପି ଝୁରି ହେଉଛନ୍ତି ଶ୍ରୀରାଧାଙ୍କୁ। ପ୍ରକୃତିସ୍ଥ ହୋଇ ଉତ୍ତର ଦେଲେ, ଆମ ପ୍ରାଣ ପ୍ରିୟତମ ପତିଦେବ ବୃନ୍ଦାବନରେ ନିବାସ କଲାବେଳେ ରାଧା ନାମରେ ତାଙ୍କର ଜଣେ ପ୍ରେୟସୀ ଥିଲେ। ତେବେ ମୋ ମଧ୍ୟରେ ମଧ୍ୟ ସେଇ ଦ୍ୱନ୍ଦ୍ୱ। କିଏ ସେହି ଶ୍ରୀରାଧା, ଯାହାଙ୍କର ମଧୁର ସ୍ମୃତି ମହାପ୍ରଭୁଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଓ ବଳିଷ୍ଠ ସ୍ଥାନ ନେଇପାରିଛି? ଦେବୀ ସତ୍ୟଭାମା କହିଲେ, ତେବେ କିଏ କହିବ ଆମକୁ ଶ୍ରୀରାଧାଙ୍କ ଚରିତ? କିଏ ଆମ ଅଶାନ୍ତ ମନକୁ ପ୍ରଶାନ୍ତିରେ ଭରିଦେବ? ବ୍ୟାକୁଳତାରେ ମୋର ଅଙ୍ଗ ଥରିବାକୁ ଆରମ୍ଭ କଲାଣି। ସେହି ସମୟରେ ଯୋଗ ଦେଲେ ଅବଶିଷ୍ଟ ପାଟରାଣୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ନଗ୍ନଜିତା, ଭଦ୍ରା ଓ ଲକ୍ଷ୍ମଣା ନାମରେ ଏମାନେ ଅଷ୍ଟ ପାଟବଂଶୀ। ଠାକୁର କୃଷ୍ଣ ନିଦ୍ରାରୁ ଉଠି ଅଳସ ଭାଙ୍ଗିଲେ ଓ ଏତେ ରାଣୀଙ୍କୁ ଏକାଠି ଦେଖି ସ୍ମିତହାସ୍ୟପୂର୍ବକ ସମସ୍ତଙ୍କ କୁଶଳ ମଙ୍ଗଳର ବାର୍ତ୍ତା ପଚାରିଲେ। ଅନ୍ତରର ଉତ୍ସୁକତା ରୋକି ନପାରି ରାଣୀ ସତ୍ୟଭାମା ପଚାରିଲେ, ପ୍ରଭୁ, କିଏ ଏହି ରାଧେ, ଯାହାଙ୍କ ସ୍ମୃତି ଆପଣଙ୍କ ଅବଚେତନ ମନକୁ ମଧ୍ୟ ପ୍ରଭାବିତ କରିପାରିଛି? ମହାପ୍ରଭୁ ଚତୁରତା ସହିତ ପ୍ରଶ୍ନଟିକୁ ଏଡ଼ାଇ ଦେବା ଦେଖି ରାଣୀ ରୁକ୍ମିଣୀ ବାଧ୍ୟ କରି ପଚାରିଲେ, ସତରେ କ'ଣ ପ୍ରଭୁ, ଆମେ 10,108 ରାଣୀ ଆପଣଙ୍କ ହୃଦୟ ଜିତିପାରିନୁ? ଆପଣ ଏବେ ମଧ୍ୟ ଶ୍ରୀରାଧାଙ୍କ ସ୍ମୃତିରେ ବିଭୋର? ସବୁ ପାଟରାଣୀମାନେ ଏକ ସ୍ୱରରେ ପ୍ରତିବାଦର ସ୍ୱର ଉଠାଇଲେ। ସବୁ ପ୍ରତିବାଦକୁ ପ୍ରତିହତ କରି ଶ୍ରୀକୃଷ୍ଣ କହିଲେ, ରାଣୀମାନେ, ତୁମେମାନେ ଯେଉଁ ସବୁ ସମୟରେ କୃଷ୍ଣ ମୋର, କୃଷ୍ଣ ମୋର କହି ଅନ୍ତର୍ଦ୍ୱନ୍ଦ୍ୱ କରୁଛ ନା, ସେଥିପାଇଁ କୃଷ୍ଣ ତୁମର କାହାର ହୋଇପାରି ନାହାନ୍ତି। ଅପରପକ୍ଷରେ ଶ୍ରୀରାଧା ସବୁବେଳେ ମୁଁ କୃଷ୍ଣର ବୋଲି କୁହନ୍ତି। ତେଣୁ ଶ୍ରୀରାଧାଙ୍କର ସେଇ ମହାଭାବ ଭିତରେ ମୁଁ ବନ୍ଧା ପଡ଼ିଯାଇଛି। ଏମିତି କହୁ କହୁ ମହାପ୍ରଭୁ ପ୍ରଭାସ ଯଜ୍ଞ ଅଭିମୁଖେ ପ୍ରସ୍ଥାନ କଲେ। ସବୁ ରାଣୀମାନେ ବୁଝିଗଲେ, ମାୟାଧର କୃଷ୍ଣଙ୍କଠାରୁ କଥା ଆଦାୟ କରିବା ଏତେ ସହଜ ନୁହେଁ। ତେଣୁ ମାତା ରୁକ୍ମିଣୀ ଓ ସତ୍ୟଭାମାଙ୍କ ନେତୃତ୍ୱରେ ଖୋଜା ଚାଲିଲା, କିଏ ସେ ମହାନୁଭବ ଯିଏ ଆମକୁ ଶ୍ରୀରାଧାଙ୍କ ବିଷୟରେ ଆମକୁ ମନେ ପକାଇ ଜାଣିଲେ, ବଳରାମ ବଡ଼ ଭାଇ ଓ ନଣନ୍ଦ ସୁଭଦ୍ରା ଥିଲେ। ବଡ଼ ଭାଇ ହିସାବରେ ଦେଢ଼ଶୁର, ତେଣୁ ପଚାରିବା ନୀତିବିରୁଦ୍ଧ। ତେବେ ଅଲିଅଳି ନଣନ୍ଦଙ୍କୁ ପଚାରିବା ସବୁଠୁ ସୁରକ୍ଷିତ। ତେଣୁ ଅଷ୍ଟ ପାଟରାଣୀ ସୁଭଦ୍ରାଙ୍କୁ ପଚାରିଲେ। ଅଡ଼ୁଆରେ ପଡ଼ି ସୁଭଦ୍ରା କହିଲେ, ମୁଁ ବ୍ରଜରେ ଥିଲି ସତ, କିନ୍ତୁ ଶ୍ରୀରାଧାଙ୍କ ବିଷୟରେ ମୁଁ ଅଜ୍ଞ। ତେବେ ତୁମମାନଙ୍କର ଶଙ୍କା ଯିଏ ଦୂର କରିପାରିବେ, ସିଏ ହେଲେ ମାତା ରୋହିଣୀ। ଚେଷ୍ଟା କରନ୍ତୁ। ସବୁ ରାଣୀମାନେ ଏକାଠି ହୋଇ ପହଞ୍ଚିଲେ ମାତା ରୋହିଣୀଙ୍କ ନିକଟରେ। ମାତା ରୋହିଣୀ ସମସ୍ତ ଅନୁରୋଧ ଶୁଣି ହଡ଼ବଡ଼େଇ ଗଲେ। ପ୍ରାରମ୍ଭରୁ କହିବାକୁ ଅନିଚ୍ଛା ପ୍ରକାଶ କରି କହିଲେ, ମାଆମାନେ, କୃଷ୍ଣଙ୍କ ବିଷୟରେ ମୋତେ ପଚାର, ମୁଁ କହିପାରିବି। କିନ୍ତୁ ଶ୍ରୀରାଧାଙ୍କ ବିଷୟରେ ମୋତେ ପଚାରନି। ମୋ ପାଇଁ ବହୁତ କଷ୍ଟକର ହୋଇଯିବ। ମୋତେ କ୍ଷମା କର। ରାଣୀ ରୁକ୍ମିଣୀ ଓ ସତ୍ୟଭାମା ଅନୁନୟ ବିନୟ ହୋଇ ରୋହିଣୀ ମାତାଙ୍କୁ ଅନୁନୟ ବିନୟପୂର୍ବକ ଶ୍ରୀରାଧାଙ୍କ ଚରିତ୍ର ମତ ପଚାରିଲେ। ମାତା ରୋହିଣୀ କହିବା ପୂର୍ବରୁ କିଛି ସର୍ତ୍ତ ରଖିଲେ। ଯେହେତୁ ରାଧାଙ୍କ ପ୍ରେମମୟ କଥାରେ ଏକ ଚୁମ୍ବକୀୟ ଆକର୍ଷଣ ରହିଛି ଓ କୃଷ୍ଣ ସେଥିରେ ଆକର୍ଷିତ ହୋଇ ଏଠାରେ ଶ୍ରବଣ କରିବା ପାଇଁ ନିଶ୍ଚିନ୍ତ ଆସିଯିବେ, ତେଣୁ ତାଙ୍କୁ ଏଠାକୁ ଆସିବାରେ ଅଟକେଇବାର ବ୍ୟବସ୍ଥା କରାଯାଉ। ପୁଣି କୃଷ୍ଣ ଏଠୁ ଆସିଲେ ଯଜ୍ଞ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଯଦି ଏତିକି ପାରିବ, ତେବେ ମୁଁ ଶ୍ରୀରାଧାଙ୍କ ଚରିତ୍ରମତ କହିବାକୁ ଚେଷ୍ଟା କରିବି। ସମ୍ପୂର୍ଣ୍ଣ ରୂପେ ସଫଳ ହୋଇପାରିବି କି ନାହିଁ ଜାଣେନି। ଏବେ ମାତା ରୋହିଣୀଙ୍କୁ ଘେରିଗଲେ 10,108 ରାଣୀ। ଦ୍ୱାର ଜଗିଲେ ଭଉଣୀ ସୁଭଦ୍ରା। କଥା ଆରମ୍ଭ କଲେ ମାତା ରୋହିଣୀ। ବାର୍ସନା ରାଜ୍ୟର ଜଣେ ସାମନ୍ତ ରାଜାଙ୍କର ନାମ ହେଉଛି ବୃଷଭାନୁ। ରାଜା ବୃଷଭାନୁ ଓ ମାତା କୀର୍ତ୍ତିଦାଙ୍କ କନ୍ୟା ହେଲେ ଶ୍ରୀରାଧା। ଆଉଟା ସୁନାର ଉଜ୍ଜ୍ୱଳତା ପରି ତାଙ୍କର ରଙ୍ଗ, ଅପରୂପ ଅନୁପମା ସୁନ୍ଦରୀ। ଜନ୍ମରୁ ମୁଦ୍ରିତ ଚକ୍ଷୁ ମୁଦ୍ରାରେ ଜନ୍ମ ହୋଇଥିଲେ ଶ୍ରୀରାଧା। ଯେତେବେଳେ କୃଷ୍ଣ ନନ୍ଦରାଜାଙ୍କ ସହ ରାଧାଙ୍କୁ ଦର୍ଶନ କଲେ, ଠିକ୍ ସେହି ସମୟରେ ରାଧିକା ସୁନ୍ଦରୀଙ୍କର ମୁଦ୍ରିତ ଚକ୍ଷୁ ଖୋଲିଗଲା। ଏଇଥିରୁ ଜାଣ ରାଧିକାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପଣ ଭାବ କେତେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ସର୍ବମୟ କର୍ତ୍ତା। ତାଙ୍କର ଶକ୍ତି ଅସୀମ ଓ ଅପ୍ରକାଶିତ। ତାଙ୍କର ସେଇ ଅନନ୍ତ ଶକ୍ତିର ତ୍ରିବେଣୀ ଧାରା ହେଉଛନ୍ତି ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଓ ତଟସ୍ଥ ଶକ୍ତି। ଏମାନଙ୍କ ଅନ୍ତରଙ୍ଗା ଶକ୍ତି ହେଉଛନ୍ତି ସବୁଠାରୁ ଆନନ୍ଦଦାୟିନୀ ଓ ବା ଆହ୍ଲାଦିନୀ ଶକ୍ତି। ସେଇ ଆହ୍ଲାଦିନୀ ଶକ୍ତି ଯେତେବେଳେ ଘନୀଭୂତ ଲୀଳାରେ ପରିପ୍ରକାଶ ହୁଏ, ସେତେବେଳେ ତାର ନାମ ପ୍ରେମ। ସବୁ ପ୍ରେମ ଯେତେବେଳେ ଘନୀଭୂତ ଲୀଳାରେ ପରିପ୍ରକାଶ ହୁଏ, ସେତେବେଳେ ତାର ନାମ ହୁଏ ମହାପ୍ରେମ। ଶେଷରେ ସବୁ ମହାପ୍ରେମର ଘନୀଭୂତ ଲୀଳାର ପରିପ୍ରକାଶ ହେଉଛି ମହାଭାବ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ମହାଭାବର ଶକ୍ତି ହେଉଛନ୍ତି ଶ୍ରୀରାଧା। ଆରାଧାୟତି ଇତି ରାଧା। ଭଗବାନ କୃଷ୍ଣ ଯାହାଙ୍କର ଆରାଧନା ଓ ଗୁଣଗାନ କରନ୍ତି, ସିଏ ହେଉଛନ୍ତି ଶ୍ରୀରାଧା। ଶ୍ରୀରାଧା ହେଲେ ଠାକୁରଙ୍କ ପରମ ପ୍ରେୟସୀ ଓ ନିତ୍ୟକାନ୍ତା। କୃଷ୍ଣଙ୍କର ଚିତ୍ତ, ଇନ୍ଦ୍ରିୟ ଓ କାୟର ସ୍ୱରୂପ ହେଲେ ଶ୍ରୀରାଧା। ସେ ହେଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ସ୍ୱରୂପା। କୃଷ୍ଣ ଶକ୍ତିମାନ ହେଲେ ଶ୍ରୀରାଧା ଶକ୍ତି। କୃଷ୍ଣ ସୂର୍ଯ୍ୟ ହେଲେ ରାଧା ସୂର୍ଯ୍ୟାଲୋକ। ପରସ୍ପର ଏକ ଓ ଅଭିନ୍ନ। କୃଷ୍ଣ ହେଲେ ସେବ୍ୟ ଭଗବାନ ଓ ଶ୍ରୀରାଧା ହେଲେ ସେବିକା ଭଗବାନ। ତାଙ୍କର ପ୍ରେମ ହେଉଛି ଅପ୍ରାକୃତିକ, ଚିରନ୍ତନ ଓ ଅମର ପ୍ରେମ। ତାଙ୍କ ପ୍ରେମରେ ଅଛି ପବିତ୍ରତା। ଏହି କଥାକୁ କବି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖିଲେ, "ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।" ଶ୍ରୀରାଧାଙ୍କର ଗୁଣ ମଧ୍ୟ ଯେମିତି ଅନନ୍ୟ, ଅତୁଳନୀୟ। କଥାରେ କୁହାଯାଇପାରେ ଯେ ତୁମ ଗାଁରେ କି ସହରରେ ଯଦି ଗୋଟିଏ ସୁନ୍ଦରୀ, ସୁଶୀଳ ଗୁଣର ଝିଅ ଦେଖୁ ତ ତେବେ କିଛି ଲୋକ କହନ୍ତି, "ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟାଏ।" ଏହିପରି କୋଟି ଝିଅଙ୍କର ଗୁଣ ହେଉଛି ମାତା ଲକ୍ଷ୍ମୀଙ୍କର ଗୁଣ ସହିତ ସମାନ। କୋଟି ଲକ୍ଷ୍ମୀଙ୍କର ଗୁଣ ହେଉଛି ଗୋଟିଏ ମାତା ସୀତାଙ୍କର ଗୁଣ ସହିତ ସମାନ। ପୁଣି କୋଟିଏ ମାତା ସୀତାଙ୍କର ଗୁଣ ହେଉଛି ଶ୍ରୀରାଧାଙ୍କ ଗୁଣ ସହ ସମାନ। ପୁଣି ତୁମେମାନେ ଶ୍ରୀରାଧାଙ୍କର ଅଂଶବିଶେଷ। ତେଣୁ ତୁମ ସମସ୍ତଙ୍କର ଏ ପର୍ଯ୍ୟନ୍ତ ଶ୍ରୀରାଧାଙ୍କର ଉପରେ ଈର୍ଷାଭାବ ସୃଷ୍ଟି ହୋଇପାରୁନାହିଁ। ସେପଟେ କେତେବେଳୁ ଦ୍ୱାର ଜଗି ଠିଆ ହୋଇଛନ୍ତି ଭଉଣୀ ସୁଭଦ୍ରା। ୟା ଭିତରେ ଶ୍ରୀରାଧା ଚରିତାମୃତକୁ ଅନୁସରଣ କରି ଚୁମ୍ବକ ପରି ଟାଣି ହୋଇ ଆସିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ବାଟ ଓଗାଳିଛନ୍ତି ଭଉଣୀ ସୁଭଦ୍ରା। କୃଷ୍ଣଙ୍କୁ ଅନୁସରଣ କରି ପହଞ୍ଚିଗଲେଣି ବଡ଼ ଭାଇ ବଳରାମ। ଦ୍ୱାର ନିକଟରେ ରାଧାଙ୍କର ମହାଭାବର ଗୁଣବତ୍ତାକୁ ଶୁଣି ଶୁଣି ମହାପ୍ରେମରେ ମହାପ୍ରଭୁ ଶ୍ରୀକୃଷ୍ଣ, ଭାଇ ବଳରାମ ଓ ଭଗିନୀ ସୁଭଦ୍ରାଙ୍କ ଶରୀର ତରଳିବାକୁ ଲାଗିଲେଣି। ଭାଇ ଭଉଣୀ ତିନି ଜଣଙ୍କର ହାତ ପାଦ ତରଳି ଗଲେଣି। କୃଷ୍ଣ ଓ ବଳରାମ ଅଧା ହାତ ଓ ଅଧା ପାଦ, ସୁଭଦ୍ରାଙ୍କର ପୁରା ହାତ ଓ ଅଧା ପାଦ। ମୁହଁ ବହୁତ ବଡ଼ ପ୍ରସାରିତ ହୋଇଗଲେଣି। ପୁଣି ଆଖିଗୁଡ଼ିକ ବଡ଼ ବଡ଼ ହୋଇ ଚକାଚକା ଦେଖାଗଲେଣି। ଦୌଡ଼ି ଆସିଲେ ଦେବର୍ଷି ନାରଦ। ବଡ଼ ପାଟି କରି କହିଲେ, "ଶ୍ରୀରାଧାଙ୍କର କଥା କୀର୍ତ୍ତନ ବନ୍ଦ କର, ନଚେତ୍ ତିନି ଭାଇ ଭଉଣୀ ତରଳି ଯାଇ ମାଟିରେ ମିଶିଯିବେ।" ବନ୍ଦ ହେଲା କଥା। ଧୀରେ ଧୀରେ ତିନି ଭାଇ ଭଉଣୀ ନିଜ ନିଜର ଚେହେରା ଫେରି ପାଇଲେ। ଯୋଡ଼ହସ୍ତ ହୋଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେବର୍ଷି ନାରଦ ଅନୁରୋଧ କଲେ, "ମହାପ୍ରଭୁ, ଏବେ ଯେଉଁ ରୂପ ଆପଣ ତିନି ଜଣ ନେଇଥିଲେ, ସେଇ ରୂପ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି।" ମହାପ୍ରଭୁ ହସିଲେ ଓ କହିଲେ, "ଆମେ ତିନି ଭାଇ ଭଉଣୀ ଶ୍ରୀକ୍ଷେତ୍ର ପୁରୀରେ ଏଇ ବେଶରେ ପୂଜା ପାଇବୁ।" ସେବେଠାରୁ ପୁରୁଷୋତ୍ତମ କ୍ଷେତ୍ରରେ ବିନା ହାତ ପାଦରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଜୟ ଜଗନ୍ନାଥ। जिसके मन में किसी का भला करने का भाव है, ईश्वर उनके जीवन में किसी चीज़ की कमी आने नहीं देते। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।